ଝିଅ ଗାଧେଇକି ଆସିଲା, ଏବେ ଖାଇବୁ ତ ଚାଲନ୍ତୁ ଫଟାଫଟ। ଏଇଟା ଖାଇବ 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 ଖାଇବ।
ଯେଉଁ ମୋର ଖାଇଦେଲା ତ କେତେ କଷ୍ଟରେ, ତଥାପି ଆହୁରି 4 ଚାମଚ ଭଳିଆ ଗଳିଲା। ଦେଖନ୍ତୁ ଏଇ ଚାମଚଟା ଖାଉଛି, ଏଇଟା ଖାଇବା ପାଇଁ ତାକୁ ହେଉଛି, କିନ୍ତୁ ଖାଇବା ଖାଇବା ବେଳକୁ ଖାଇବା ପାଟିରେ ଦୌଡ଼େ। ତ ଇଏ ଅଲରେଡ଼ି ପହଞ୍ଚିଗଲାଣି, ଆଉ ସେପଟୁ ସିଏ ଆଉ ସୋନାଲିକୁ ନେଇକି, ଆଉ ଦେଖନ୍ତୁ ଇଏ କିନ୍ତୁ ମୋତେ ଗୋଇଠା ମାରୁଛି ବାବୁ ଆଣିବେ। ଦେଖନ୍ତୁ ମାମାକୁ କିଏ ମାରେ, ଆମକୁ ମାରେ। ତ ଆହୁରି ପ୍ରବଳ କାମ ଅଛି, କାମ ଏଇଟା ହେଲା କି ଝିଅକୁ, ଝିଅର ଝିଅ ଶୋଇପଡ଼ିଲେ ତା ଡ୍ରେସ୍ ପତ୍ର ସଫା କରିବି, ଆଙ୍କର ବି ସ୍କୁଲ ଡ୍ରେସ୍ ସଫା କରିବି, ଆଉ କିଛି ତରକାରୀ କରିନି ସେଇଟା କରିବି, ଯେଉଁ ଟିକେ ରେଷ୍ଟ ନିଏ। ଇଏ ଦେଖନ୍ତୁ ଗୋଇଠା ମାରି ଚାଲିଛି, ରେଷ୍ଟ ନେବି, ତାପରେ କଥା ହେଉଛି ଆପଣମାନଙ୍କ ସହିତ କାମ ଫାମ ସବୁ ସାରିକି। ଆଉ ଆପଣ ରୋଷେଇ କରିବି ଦେଖିବା, ସେ କହିଛି ତାଙ୍କୁ ଚିକେନ୍ ଆଣିବା ପାଇଁ, ଯଦି ଚିକେନ୍ ଆଣିଲି ନିଶ୍ଚୟ ସାର୍ କରିବି। ତ ଏବେ ରହୁଛି, ବାଇ ଟାଟା। ଏବେ ଟାଇମ୍ ହେଇଗଲାଣି 8:40। ତ ଏବେ ଚିକେନ୍ ବସିଛି, ଚିକେନ୍ଟା ଟିକେ ଆଜି ବାସ୍ନା ହେଇଗଲା, ଫ୍ରିଜ୍ରେ ରଖୁ ରଖୁଛି, ତ କଷା ଚାଲିଛି। ତ ହେଇସାରେ ଖାଇଲା ଟାଇମ୍ରେ ଦେଖାଉଛି, ବାଇ ଟାଟା। ଦେଖନ୍ତୁ ଗାଇଜ୍ କେତେ ସୁନ୍ଦର ହେଇଯାଇଛି ଆମ ଚିକେନ୍ଟା। ଆଉ ଏଇଠି ମୁଁ ଗରମ ମସଲା ଆଉ ଧନିଆ ପତ୍ର ବି ପକାଇ ଦେଇଛି, ଆଉ ଖାଇଲା ଟାଇମ୍ରେ ଦେଖାଉଛି, ପଖାଳ ଖାଇବି ଗରମ ଖାଇବି ଜଣା ନାହିଁ। ତ ରହୁଛି, ଏବେ ବାଏ ବାଏ। ଆସନ୍ତୁ ଗାଇଜ୍ ଖାଇବା, ଏବେ ଟାଇମ୍ ହେଇଗଲାଣି 9:30, 9:30 ପାଖାପାଖି। ଆଉ ଚିକେନ୍ ଝୋଳଟା ମୋର କେତେ ବଢ଼ିଆ ହେଇଛି, ୟାଙ୍କୁ ଦେଇଛି ଗରମ ଭାତ, ଯଦି ସେ ନ ଖାଇବେ ମୁଁ ଖାଇବି, ଆଉ ନହେଲେ ତାଙ୍କୁ ପଖାଳ ଦେବି। ତ ଦେଖିବା କ'ଣ ହେଉଛି, ତ ଦେଖା ହେବ ପୁରା କାଲି। ରହୁଛି, ବାଏ ଟାଟା।